ଜୁହାର ଜୟ ମା ଚରଦାଇ। ଆମେ ତ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଶନିବାର ଦିନର ଉପର ବେଲିଟା ଦେଖୁନ୍, ମୁଇଁ ଏଇଟା ରାତି ମୁଇଁ ଆଉ ବେଲାକେ ଏଇଟା ନାଇଁ କରିନ ଭିଡ଼ିଓ। ଆର୍ ରାତି ଇଟା କେତେଗା 8 ଆଡ଼ିକେ ବାଜି ଯାଇଥିଲାନ ଏଇଟା, ଆଉ ଟିକେ ଏଇଟା ବନ୍ଧାକୋବି ଥିଲା ବେଲେ ସନ୍ଥଲା ଟିକେ ବନେଇ ନେସି ବେଲି ଛୁଆମାନେ ପରଟା ସାଙ୍ଗେ ଖାଇବେ। ଆର୍ ବନ୍ଧାକୋବି ସନ୍ଥଲା ଟିକେ ପସନ୍ଦ କରସନ୍ ଛୁଆମାନେ, ଖାଲି ମ୍ୟାଗି ମସଲା ଦେଇକି ଟିକେ ସନ୍ଥଲି ନେସି। ଆର୍ ଆଜିକାଲି ତ ତରକାରୀ ପତର ଆର୍ ସେତ୍କି ସ୍ୱାଦ ନା କର୍ବା। ଆର୍ ଏଇଟା ଦେଖୁନ୍ ଅଟା ଟିକେ ଚିଟ୍କି ଦେଲି, ଆଉ ଆଜ୍ଞା ଆର୍ ମୁଇଁ ପଖାଲ୍ ଖାଇମୁ। ଆର୍ ଦୁଇ ଛୁଆ ଏଇଟା ଖାଲି ପରଟା ଖାଇବେ। ଆର୍ ଏଇଟା ଟିକେ ମୁଇଁ ଆଗରୁ ଚଟ୍କି କରି ଟିକେ ଢାପି କରି ଏଇଟା ରଖିଦେଲି। ଆର୍ ଆଗରୁ ଟିକେ ଚଟ୍କି କରି ଢାପି ଦେଲେ ଭଲ୍ ହେସି, ଆର୍ ହଠାତ୍ କଲେ ଭଲ୍ ନାଇଁ ହୁଏ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଯେନ୍ ବନ୍ଧାକୋବିକେ କାଟିଥିଲି ଧୁଇ ଧୁଆ ଏଇଟା ନେଲି ଦେଖୁନ୍, ବନ୍ଧାକୋବି ବାଇଗନ୍ ଆର୍ ଆଲୁ ଏଇଟା। ଆର୍ ହେଲେ ଗଲି ଆଜିକାଲିର ଆର୍ ବନ୍ଧାକୋବି ଟିକେ ସ୍ୱାଦ ନାଇଁ କରେ, ହେଲେ କାଁ କର୍ମା, ଖାଇବାର୍କେ ତ ପଡ଼୍ବା। ଆର୍ ଏଇଟା ଦେଖୁନ୍, ତାପରେ ତେଲ ଦେଇକରି ତାପରେ ମୁଇଁ ଆଉ ପିଆଜ ହେଟା ମାନେ ନାଇଁ ଦେଇନ। ଆର୍ ଦେଖୁନ୍ ଏଇଟା ସବୁକେ ମୁଇଁ ପକେଇଦେଲି। ଆର୍ ତାପରେ ଏଠି ମିର୍ଚା ଗୁଣ୍ଡ ନୁନ୍ ହଲଦି ଏଇଟା ଦେଇକରି ତାପରେ ଟିକେ ଢାପି ନେମି ସିଝି ଯିବାକି। ତାପରେ ଦେଖୁନ୍ ଏଇଟା ମୁଇଁ ମିର୍ଚା ଗୁଣ୍ଡ ସବୁ ହଲଦି ନୁନ୍ ସବୁ ପକେଇଦେଲି ନ, ଆର୍ ଦେଖୁନ୍ ଢାପି ଦେଲି। ଆର୍ ବେଶୀ ହେଇଯାଇଥିଲା ତ ବେଲେ ଟିକେ ଢାପି ଦେଲି ବେଲେ ତାପରେ ଟିକେ କମ୍ ହେଇଗଲା। ଆର୍ ଏଇଟା ଦେଖୁନ୍ ଏନ୍ତା କରି ମୁଇଁ ସବୁ ସନ୍ଥଲି ଦେଲି। ଆର୍ ଟିକେ ହେଇସାରିଲା କି ତାପରେ ମୁଇଁ ପାତଲଘଣ୍ଟା ଦେଲି, ଆର୍ ମ୍ୟାଗି ମସଲା ଟିକେ ଦେଲି। ଆର୍ କେନ୍ସି ମସଲା ମୁଇଁ ନାଇଁ ଦେଇନୁ, ଆର୍ ଛୁଆମାନେ ହେନ୍ତାଟା ପସନ୍ଦ କରସନ୍। ସନ୍ଥଲା ଥି ମ୍ୟାଗି ମସଲା ଟିକେ ଦେଇଦେଲେ ସେମାନେ ଖାଏସନ୍। ଆର୍ ଦେଖୁନ୍ ମୁଇଁ ଏଇଟା ଏନ୍ତା କଲି, ଆର୍ ଯେତେ ଗରମ ହେଉଛି ଯେ କାଣା କହିବେ। ଆର୍ ଏଇଟା ଦେଖୁନ୍ ମୁଇଁ ପାତଲଘଣ୍ଟା କାଟିକି ରଖିଥିଲି, ଆର୍ ଏଇଟା ଭଲ୍ସେ ସନ୍ଥଲି ହେଲା କି ଆଗରୁ ଟିକେ ପାତଲଘଣ୍ଟା ଦେଇଦେଲେ ନାଇଁ ସିଝିପାରେ, ସେଥିର୍ଲି ସିଝିଲା କି ଟିକେ ମୁଇଁ ଦେଇଦେଲି। ଆର୍ ରାତି ଏତେ ଗରମ ହେଉଛି ଯେ କାଣା କହିବେ, ରୁଟି ରୁଟା କର୍ବାର୍କେ ତ ମହାନ ମୁସ୍କିଲ୍ ଲାଗିଯାଉଛେ। ଏଇଟା ଦେଖୁନ୍, ତାପରେ ମୁଇଁ ସବୁ ଏଇଟା ସାରିଲି, ଆର୍ ତାପରେ ମୁଇଁ ଢାପି ଦେମି ବେଲେ ଟିକେ ନାଇଁ ହେଇଥାଏ ବେଲେ ଟିକେ ହେଇଯିବା। ଏଇଟା ଭଲ୍ ଲାଗ୍ସି ଏଇଟା ସନ୍ଥଲାଟା, ମସଲା ଦିଆଟା ପଚକର ହେତ୍କି ଖାସ୍ ନାଇଁ ଲାଗେ। ଆର୍ ଏଇଟା ତାପରେ ଆଜ୍ଞା ଆଣିଥିଲେ ସାଇଡ଼୍ ଆଡ଼ୁ ଆମ୍, ବେଲେ ଆମର୍ ନିନି ବଡ଼ ନିନି ବହୁତ ପସନ୍ଦ କରୁଛି ଆମ୍ ଆଚାର କି ଆମ୍ ତିଉନ୍ ମିତାର୍ ମୁଇଁ କରିଦେସି, ବେଲେ ଏଇଟା ଫେର୍ କରିକିରି ରଖିଦେମି ବୋଲଛେ ଆମ୍ ଖରାପ ହେଇଯିବା। ବେଲେ ଏଇଟା ଦେଖୁନ୍ ମୁଇଁ ଖାଲି ଏଇଟା ପାନ୍ ମୁହୁରି ଟିକେ ଆର୍ ସୁରସୁ ଟିକେ ଏଇଟା ଭାଜି ଦେଉଛେ ପହେଲାରୁ। ଆର୍ ଏଇଟା ଭାଜି ହେଇସାରିଲା ପରେ ଦେଖୁନ୍ ମୁଇଁ ଇଆଡ଼େ ଗଞ୍ଜ ଟିକେ ବସେଇଦେଲି, କେନ୍ତା ବେଲେ ଟିକେ ବେଶୀ ହେଇଯାଇଛି କିନି ବେଲେ କରେଇ ଥିନା ହୁଏ ବେଲେ ଗଞ୍ଜ ବସେଇକରି ହେଟା ମୁଇଁ ତେଲ ଦେଇଦେଲି। ଆର୍ ତେଲ ଟିକେ ଗରମ ହେଲା କି ଏଇଟା ତାପରେ ଆମ୍ ଯେନ୍ ଛାଞ୍ଚି କରି ଧୁଇ କରି କାଟିକରି ରଖିଥିଲି ମୁଇଁ ଆଗରୁ, ବେଲେ ଏଇଟା ଦେଖୁନ୍ ପକେଇଦେଲି ସବୁକେ। ଆର୍ କରେଇ ନଗଲି ହେଇଥିତା ବେଲେ ବେଶୀ ହେଇଗଲା ବେଲେ ମୁଇଁ ଏଇଟା ଗଞ୍ଜ ନ କରୁଛେ। ଆର୍ ଆଗରୁ ମୁଇଁ ଆମ୍ର ହେଟା ଦେଖେଇଥିଲି ରେସିପି ବେଲେ ମୁଇଁ ହେତ୍କିରେ ତାର୍ ମାନେ ଏଇଟା ନେ କରିନ। ଆଉ ଦେଖୁନ୍ ଏଇଟା ମୁଇଁ ନୁନ୍ ଟିକେ ପକେଇଦେଲି, ଆର୍ ତାପରେ ଭଲ୍ସେ ହଲଦି ଟିକେ ଏଇଟା ଦେଇଦେଲି, ଆର୍ ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଏଇଟା ଆମ୍ତିଉନ୍ ମିତାରଟେ ହେଲେ ପଛପଟେନ୍ ଟିକେ ନାଇଁ ଦିଏ, ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍ ବେଲେ ଏଇଟା ତାପରେ ଦେଖୁନ୍ ସବୁ ଦେଇକରି ଏଇଟା ଟିକେ ଢାପି ଦେଲି। ଆର୍ ଇଆଡ଼େ ଯେନ୍ ସୁରସୁ ଆର୍ ଯେନ୍ ପାନ୍ ମୁହୁରି ଯେନ୍ ଏଇଟା ଯେନ୍ ଭାଜି କରି ରଖିଥିଲି ଟିକେ ଥଣ୍ଡା ହେବାର୍କେ ଦେଲି, ଗରମଟା କଲେ ଭଲ୍ ନୁହେଁସେ ବେଲେ ଏଇଟା ଦେଖୁନ୍ ଟିକେ ଥଣ୍ଡା ହେଇଗଲା କି ଏଇଟା ପୁରା ତାର୍ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି ଶୁଖା କରି ଗୁଣ୍ଡ କରି। ଆର୍ ତାପରେ ଏଇଟା ଦେଖୁନ୍ ସିଆଡ଼େ ଯେନ୍ ଏଇଟା ବନ୍ଧାକୋବିର ଯେନ୍ ସନ୍ଥଲା ଯେନ୍ କରିଥିଲି ସିଆଡ଼େ ଏଇଟା ହେଇଗଲାନ। ଆର୍ ତାପରେ ଇଆଡ଼େ ମୁଇଁ ଆମର ହେଟା କରୁଛେ। ଆର୍ ରାତି ତ ଏନ୍ତା କବାର କମ୍ ଏଇଟା ଥିସି, ଆଉ ବେଲେ ଆମ୍ଟା ଖରାପ ହେଇଯାଇଛି ତା ବେଲେ ଫେର୍ ଏଇଟା ବୋଲିକରି ମୁଇଁ ଏଇଟା ରାତି କରିଦେଉଛେ। ଆର୍ ଦେଖୁନ୍ ଇଆଡ଼େ ତାପରେ ମୁଇଁ ପ୍ୟାନ୍ ଟିକେ ବସେଇକରି ହେଟା ଗୁଡ଼ ଦେଇଦେଲି, ସେଥିର୍ ସାଙ୍ଗେ ଗଲେ ଗୁଡ଼ ଦେଇଥିଲେ ହେଇଥିତା ଯେ ମୁଇଁ ଇଆଡ଼େ ଅଲଗା କରି ଏଇଟା ତାର୍ ମାନେ ଗୁଡ଼ ଦେଇଦେଲି। ଆଉ ତାପରେ ଏଇଟା ଦେଖୁନ୍ ଏନ୍ତା କରି ଭଲ୍ସେ ଟିକେ ଘାଣ୍ଟି ଘୁଣ୍ଟା ନେଇକରି ଟିକେ ବେଶୀ ହେଇଯାଇଛେ କିନି, ଆର୍ ଇଆଡ଼ୁ ଗୁଡ଼ ଦେଖୁନ୍ ବିଲି ଗଲାନୁ। ଆର୍ ତାପରେ ଗୁଢ଼ି ଗୁଡ଼ା ଥିସି ବୋଲି ମୁଇଁ ଟିକେ ଛାନିଦେଲି, ନହେଲେ ଗୁଢ଼ି ଚାବି ହେଲେ ଭଲ୍ ନାଇଁ ଲାଗେ। ଆର୍ ଏନ୍ତା ଛାନିକରି ହେଟା ତାପରେ ଧୁଇକରି ଫେର୍ ଏଇଟା ବସେଇକରି ଫେର୍ ଟିକେ ଫୁଟେଇ ଦେଲି। ଆର୍ ଭଲ୍ସେ ଫୁଟିଲା ପରେ ଦେଖୁନ୍ ଏଇଟା ଫେର୍ ହେଟା ବସେଇଦେଲି। ଆର୍ ଏଇଟା ଯେନ୍ ପାନ୍ ମୁହୁରି ଆର୍ ଯେନ୍ ସୁରସୁ ଯେନ୍
ଏଟା ଗ୍ରାଇଣ୍ଡିଂ କରିକରି ଯେନ୍ ରଖିଥିଲି ଏଟା ଇଆଡ଼େ ଦେଇଦେଲି ଆର୍ ସେନୁ ଗଲେ ଟିକେ ଦେଇଦେଲି, ବେଶୀ ହେଇଗଲା ଟିକେ କମ୍ କରିଥିଲେ ବୋଲି ଚଲିଥିଲି ତା ବେଶୀ ତାର୍ ମାନେ ଏଇଟା ହେଇଗଲା। ଆର୍ ଏଇଟା ତାପରେ ସେ ଗୁଡ଼୍କେ ଦେଇଦେଲି, ଦେଖନ୍ ଘାକେ ହେଇଯାଏସି ଏଇଟା, ଆଉ ରହେସି ଗଲେ ଫ୍ରିଜ୍ ନ ରଖିଦେଲେ। ହେଲେ ଏଇଟା ଦେଖନ୍ ତାପରେ ଏଇଟା ରେଡ଼ି ହେଇଗଲା, ଆର୍ ସିଆଡ଼େ ତାପରେ ସେ ଏଇଟା ହେଇଗଲାନ ସନ୍ଥଲା। ତାପରେ ଏଇଟା ହେଇସାରିଲେ ପରଟା ଟିକେ ହେଟା କର୍ମି, ଆର୍ ଆଜ୍ଞା କର୍ ଲାଗି ଭଜା ଗଲି ହେଟା ଅଛେ, ଆର୍ ତାପରେ ହେଟା ସନ୍ଥଲା ଗଲି ହେଲାନ, ଆର୍ ମୁଇଁ ଭଜା ବଡ଼ି ଟିକେ ଭାଜିଦେମି ଖାଇବି। ଆଉ ଆମର ଆଜ୍ଞା କହୁଥିଲେ ଆମର ଚଟନି ଟିକେ ବାଟବ ବୋଲିକି, ସେ ତ ଦିନ ବେଲି ହେତ୍କେ ଖାଇ ନାଇଁ ପାର୍ବାର୍, ବେଲେ ଏଇଟା ଦେଖୁନ୍ ଆମର ଚଟନି ହେଟା ବାଟବାର୍ ଲାଗି ଆମେ ଲେସୁନ୍ ଲୁସୁନ୍ ନାଇଁ ଦେଉ, ଛୁଆମାନେ ପସନ୍ଦ ନାଇଁ କରନ୍, କେନ୍ସିଥି ଲେସୁନ୍ ଆମେ ନାଇଁ ପକଉନେ, ହେଲେ ଲେସୁନ୍ ଦେଲେ ବେଶୀ ଟିକେ ଟେଷ୍ଟ ଲାଗ୍ବା, ହେଲେ ବୋଲି ଛୁଆମାନେ ପସନ୍ଦ ନାଇଁ କରନ୍, ବେଲେ ଝନେ ନାଇଁ ଖାଇବା ବେଲେ କେନ୍ତା କରି କର୍ମା। ବେଲେ ଏଇଟା ତାପରେ ଚଟନି ପତର ହେଟା ଦେଇଦେଲି, ଆଉ ଅଦା ମିର୍ଚା ଆର୍ ଆମ୍କେ ହେଟା ଚଟନି ବାଟିକରି ଏଇଟା ଫ୍ରିଜ୍ ନ ଥୋଇଦେଲେ ଦୁଇ ଚାରି ଦିନ ରହିବା ଗଲେ, ସେଥିର୍ଲାଗି ବେଶୀ ଟିକେ କରିଦେଇଛେ। ଆଉ ଆଜ୍ଞାକର ଆର୍ ଛୁଆମାନଙ୍କର ବହୁତ ପସନ୍ଦ ହେ, ଆର୍ ମୋତେ ଟିକେ ଚଟନି ଆଚାର ଆମୁଲ ତେତେଲ ଏନ୍ତାଟା ଟିକେ ଭଲ ନାଇଁ ଲାଗେ ହେତ୍କିରି। ଆର୍ ସବୁ ସିଜନ୍ କେ ନହେଲେ ମିଲ୍ବା, ଯେନ୍ ସିଜନ୍ ଯେନ୍ଟା ମିଲ୍ବା ଖାଇବାର୍ କଥା। ଆର୍ ଇଟା ଦେଖୁନ୍ ତାପରେ ହେଟା ଚଟନି ଚୁଟନା ବାଟି ସାରିକି ଏଇଟା ତାପରେ ଛୁଆମାନଙ୍କର ଲାଗି ଏଇଟା ପରଟା ଟିକେ କରିଦେଉଛେ। ଆର୍ ଯେତେ ଗରମ ହେଉଛି ଯେ ପଖାଲ ଖାଅ ବେଲେ ଟିକେ ପସନ୍ଦ ନାଇଁ କରନ୍, ଆମେ ତ ପଖାଲ ଖାଇସୁଁ, ମୋତେ ପଖାଲ ହିଁ ଭଲ ଲାଗ୍ସି, ଆଜ୍ଞାକୁ ବୋଲି ପଖାଲ ଭଲ ଲାଗ୍ସି, ଛୁଆମାନେ ଏଇଟା ଖାଇବେ ବୋଲି ଟିକେ କରିଦେଉଛେ। ଆର୍ ଯେନ୍ଟା ପସନ୍ଦ କଲେ ସେଇଟା ସିନା ଦେମା। ଆଉ ଦେଖୁନ୍ ଏଇଟା ତାପରେ ମୁଇଁ ଏଇଟା ପରଟା ଟିକେ କରିଦେଲି, ଆର୍ ତାପରେ ହେଟା ଭଜା ବଡ଼ି ଟିକେ ଭାଜିଦେମି। ଆଜିରଟା ଏତ୍କିରେ ଥିଲା ଏଇଟା। ଏଇଟା ଦେଖୁନ୍ କରି କରି ଆସାଇଲି କି ଏଇଟା ବହୁତଟେ କଷାକିନା ପଡ଼ିଥିଲା, ବେଲେ ତାପରେ ସେ ଆଚାର ଉଚିରି କରିଥିଲି ଏଇଟା ସବୁବେଳେ ଏଇଟା ଚାପି ମାଜି ଦେଉଛେ, ରାତି ଖାଇସାରିଲେ ଫେର୍ ଟିକେ ମାଜିମି ଯେ କମ୍ ବାହାରବା ସେଇଟା। ଆର୍ ମୁଇଁ ରାତିରଟା ରାତି ହିଁ କରିଦେସି, ପୁଛା ପୁଛି ମଜାମୁଜି ସବୁ। ଆର୍ ଦେଖୁନ୍ ଇଆର୍ କେତେ କଷାକିନା ବାହାରୁଛେ ଯେ, ବେଲାକେ ଯେତ୍କି ବାହାରୁଛେ ଇହାଦେ ସେତ୍କି। ଆର୍ ଇଟା ଦେଖୁନ୍ ଆମର୍ ନେନିର୍ ଲାଗି, ବଡ଼ ନେନି ଟିକେ ପଛେ ଖାଇମି ବେଲା, ବେଲେ ଆମର୍ ସାନ୍ ନେନିର୍ ଲାଗି ଇଟା ବାଢ଼ି ଦେଉଛେ, ସେତାକେ ଟିକେ ଭୋକ କଲାନୁ, ବେଲେ ଦେଖୁନ୍ ଏଇଟା ସନ୍ଥିଲା ଆର୍ ପରଟା ଏଇଟା ଖାଇବା। ଆର୍ ତାପରେ ହେଟା ଦେଇଦୁଆ ଦେଲି, ଆର୍ ଏଇଟା ଭଜା ବଡ଼ି ଟିକେ ଆଜ୍ଞା ଖାଇବେ ବୋଲି ହେଟା ଭାଜି ଦେଉଛେ, ଆର୍ ଭଜା ବଡ଼ି ଟିକେ ଭଲ ଲାଗ୍ସି। ଆର୍ ଏଇଟା ଦେଖୁନ୍, ଆଉ ଇ ବଡ଼ି ବୁଡ଼ା ସବୁ ମୋର ମା ଦେସି, ପୁରା ଯେତ୍କି ଖାଇବ ନେବ ବୋଲ୍ସି, ବେଶୀ କରି ଦେସି ଯେ ମୁଇଁ ବୋଲ୍ସି, ବେଶୀ ନାଇଁ ଦିଆର୍ ଗୁଡ଼ାଦୁ ଗୁଡ଼ାଦୁ କରି ଦେବୁ ବୋଲ୍ସି। କାଣା ହେସି ବେଶୀ ରଖିଲେ ଛୁଆମାନେ ଟିକେ ହେତ୍କି ବଡ଼ି ଖାଇବାର୍କେ ପସନ୍ଦ ନାଇଁ କରନ୍, ମୋତେ କହିଲେ ହେତ୍କିରେ ଟିକେ ଭଲ୍ ନାଇଁ ଲାଗେ, ଭଜା ବଡ଼ି ଟିକେ ଖାଲି ଖାଏସୁଁ, କେଲିଆ ବଡ଼ି ଟିକେ ହେନ୍ତା, ବେଲେ ମୁଇଁ ହେତିର୍ ଲାଗି କମ୍ କମ୍ ଦେବୁ ବୋଲ୍ସି। ଆଉ ହେଟା ସବୁ କରି କରି ଆସାଇଲି କି ପହଲାରୁ ଇଟା ଚାପି ମାଜି ଦେଉଛେଁ, କେନ୍ତା ବେଲେ ବେଶୀଟେ ପଡ଼ିଥିଲା ତ, ବେଲେ ଫେର୍ ଖାଇଲା ପରେ କମ୍ ହେବା। ଆଉ ଏଇଟା ଦେଖୁନ୍ ପୁରା ଥଣ୍ଡା ହେଇଯାଇଥିଲାନ, ବେଲେ ମୁଇଁ ଏଇଟା ଜାର୍ରେ ଏଇଟା ଭରି ଦେଉଛେ, ଫ୍ରିଜ୍ରେ ରଖିଦେମି, ବହୁତ ଦିନ ପଲେଇଯିବା। ଆର୍ ଦେଖୁନ୍ ଏଇଟା ମୁଇଁ ଜାର୍ରେ ସବୁ ଭରି କରି ରଖିଦେଉଛେଁ। ଆଉ ଆଜିର ଭିଡ଼ିଓ ମୁଇଁ ନ ଏଣ୍ଡ କରୁଛେଁ, ଫେର୍ ଗୋଟେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ଚରଦାଇ।